না এপଟ তো কেହି না এইটি যাও পুরা টুকা মানে তাତିকি অଛନ୍ତି মদ পিবাটা ভাল না খরাপ মানে ভাল কহিলেনি ଆଉ ଲୋକ କହୁଛନ୍ତି ଯେ ଖରାପ ଖରାପ କହୁଛନ୍ତି ପରା ଯିଏ କହୁଛନ୍ତି ମଦ ପିଇବା ଖରାପ ତାକୁ ବୁଝେଇ ଦେବେ ମରେ ମରିବ ଦରେ ଦରିଦ୍ର ହବ କିନ୍ତୁ ତାକୁ କହିଦେବେ ମଦ ମରେ ମଜା ନବ ଦରେ ଦରଜ କମିବ ଯିଏ କହୁଛି ମଦ ପିଇବା ଖରାପ ତାକୁ ବୁଝେଇ ଦେବେ ମଦ ମରେ ମନ୍ଦିର ଦରେ ଦର୍ଶନ କରିବ ତାହେଲେ ଆସନ୍ତୁ ଆମ ଅନୁଷ୍ଠାନର ସୁପର ଟ୍ୟାଲେଣ୍ଟେଡ୍ ସିଙ୍ଗର ଷ୍ଟାଇଲିଶ ସିଙ୍ଗର ମିଷ୍ଟର ହେମନ୍ତ କୁମାର ନେଇ ଆସନ୍ତି ଅଲ୍ ଇଜ୍ ଗୋଲ୍ଡ ପ୍ରଥମ ପ୍ରେମର ପ୍ରଥମ ଚିଠି ୱେଲକମ୍ ଟୁ ଷ୍ଟେଜ ହେମନ୍ତ କୁମାର।